उसे ताली दे हो अले पनिशमेंट अछि पनिशमेंटटा खाइ साला पोरे आपन माने जानिबे तो देखु हम तो मो वीडियोडा ये मां मां मसो चीटिंग करे जा नहीं नहीं चीटिंग किछि करा हो ने हे गाइस आई एम बर्सा वेलकम टू माय यूट्यूब चैनल बर्सा साहू लाइफस्टाइल आपन माने तो जानिथिबे संडे रे हमर जहाले गोटे फूड चैलेंज निया जाय तो आज बे हमें समिति गोटे चैलेंज नै जु माने चाउमिन आउ एक करी नै जो आउ आपन मन त जानथिबे नेक्स्ट संडे रे जो गत थरो गला संडे मोर कोन अवस्था हेतिला माने माछ खाइगी त भूल रे आमे माछ नबुनी आउ जदि भी माछ नेलु ताहाले समस्त जक देखि कि हि माछ कोंटा जेमदि न लागिवो समिदि हि खाइबो त चलो एबे आमे देखिबा कोन कोन निया जाइछ त आमे आजि नै जो चाउमिन आउ एक करी आउ आपन मन त देखि पारथुबे पूरा प्लेट भरीगी पूरा अछि जो चाउमिन आउ एग आमे पास्टा नेखा नै जो सेडरे आलू पीस भी अछि जुडे नेखा आमे एडा 3 मिनिट टाइम नउ जु जोडा कि हमकु 3 मिनिट भितरे सबुतिक सारिबार अछि खाइबा समस्त जाको निज निजर सारिबार अछि 3 मिनिट भितरे देखा जाउ आज किए जितु जी नहले पनिशमेंट अछि पनिशमेंटटा खाइ साला पोरे आपन माने जानिबे तो देखु हम तो मो वीडियो डा बे टाइमर हम स्टार्ट है 3 2 1 स्टार्ट ऑलरेडी 42-44 सेकंड है रे खाओ किरा है राखी राजे तुम्हें से दिन माछ टाका बिना कंटा भर के खाई देलु आज इंजिन घिंचुनि राजा टिके फास्ट अच्छी समस्त गढ़ु दि मिनट 33 सेकंड है 35 40 41 42 43 44 45 जल्दी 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 45 49 50 51 52 53 55 56 57 58 59 3 मिनट स्टॉप स्टॉप हेती गिरे राजा है फास्ट एड्रू एबे चेक करिया किए केते खाई जी देखिया को गले राजा रो टोटल अंडा ही नहीं चामिन हाफ प्लेट हे जाई जी पप्पू रो चामिन तारो टोटल कहो गले हाथ मारा हेनी अंडा तीनटा खाई जी आलू गोटे अछि मैडम आमर 5टा अंडा खाई देई जति आउ चामिने टिकट आउ खंडिया हे जे आउ आज जे माछ कंटा भर के इन खाई नथिला तारो टोटले अंडा के 3टा सरी जे माने 4टा 3टा आधा चामिन भी हाफ है
तो एटर विनर का को घोषणा करबा विनर हला राजा बाबू विनर हले राजा थार्ड हले साहू बाबू आ फोर्थ हले सेकंड हला ये आरो ये मां कौन मस चीटिंग करे जा नहीं नहीं चीटिंग की छी करा हुने से हे जो डा राग तिरा खाई देला डा खेले दे जी मु चाऊ मिंडा इडा को भी तड़को कर दे जी मु एतको खाई जी जे खाई ले जी बचा मिंडा से खेला है सेकंड हो जरा तो ये यदि जा काले के चाऊ मिंड तो छी को मु खाई जी की छी खाई नी की छी चाऊ मिंड खाई कौन डा रा खाई दे छी कौन डा पास्टी डोसो डोसो की ने गिनी दे जी अंपायर डिसीजन हला अंपायर थर्ड अंपायर डिसीजन रे रोया हमरो हमर राजा बाबू सेकंड पूजा ए थर्ड हैले हमर साहब बाबू आ फोर्थ हैले कोन पाए कोन पाए के एढे कुहाला की चामिन रो खंडिया हेनी टोटल कोन खंडिया हेनी इंदी कर देल क्या नहीं मैं तो खाई थली तो को हां रखी देला हैला रखी ମାନେ ଗୋଟେ ମିନିଟ ଟାଇମ ଦିଆ ହବ ଆଉ ଗୋଟେ ମିନିଟ ରେ ଚାମିନ ସମସ୍ତେ ଖାଅ ଚାମିନ ଦେଖିକି କାର କେତେ ଖତମ ହଉଛି ସେଇ ଅନୁସାରେ ରଖା ହବ ସମସ୍ତେ ଖାଇବ ସମସ୍ତେ ଖାଇବ ଫାଷ୍ଟ ଅଲରେଡି ରାଜା ଯେହେତୁ ଆଉ ଗୋଟେ ମିନିଟ ପରେ ଟାଇମ ଦିଆ ହବ ଗୋଟେ ମିନିଟ ଭିତରେ ତମେ ଚାମିନ ହିଁ ଓନ୍ଲି ଖାଇବ ଅଣ୍ଡାରେ କେହି ହାତ ମାରିବନି ହେଲା ଏଠୁ ନହେଲେ ନାହିଁ ଜଣା ପଡ଼ୁନି ଥ୍ରୀ ଟୁ ୱାନ୍ ଷ୍ଟାର୍ଟ ରାଜା ତ ଏକରେ ଫାଷ୍ଟର ୱିନର ଯାହା ବି ହେଇ ତମେ କୁହ ରାଜାଙ୍କୁ ତମେ ଟକ୍କର ଦେଲା ଭଳିଆ କେହି ନା ହଉ ଦେଖାଯାଉ ଯାହା ହେଲେ ବି ରାଜାର ଫାଷ୍ଟ ୱିନର ଯାହା ହେଲେ ବି ସେ ଚାଟି ଚୁଟାକିନି ପ୍ଲେଟ୍ ସଫା କରିସାରିଲାନି 53 seconds, 54 seconds 55, 56, 57, 58, 69 ଗୋଟେ ମିନିଟ୍ ଷ୍ଟପ୍ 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 ତ ଏବେ ଡିସାଇଡ୍ ହେଇଯିବ ଏବେ ଡିସାଇଡ୍ ହେଇଗଲା ଏଥିରେ ଖୁସିରେ ଖୁସିରେ ଜଣା ପଡ଼ିଯାଉଛି ପୁରାପୁରି ଆଉ ମାରିପିଟି ହୁଅନି ଆଉ ମାରିପିଟି ହୁଅନି ଖୁସିରେ ଖୁସିରେ ପୂଜା ସେକେଣ୍ଡ ପପୁ ଥାର୍ଡ଼ ତୁଇ ଫୋର୍ଥ ହେଲା ରାଜା ଫାଷ୍ଟ ଏବେ ଚିଲେଇ ଦଉଥିଲା ମୁଇଁ ଅଣ୍ଡା 5 ଖାଇଦେଇଛି ଚ୍ୟାଲେଞ୍ଜଟା ସରିଯାଇଛି ହାରିଥିବେ ଜାଣିଥିବେ ଆପଣ ଇଏ ହିଁ ହାରିଯାଇଛି ଫାଷ୍ଟ ହେଇଥିଲି ମୁଇଁ ସେକେଣ୍ଡ ପୂଜା ଥାର୍ଡ଼ ପପୁ ଆଉ ଫୋର୍ଥ ହେଲା ଆମର ଏଇ ମ୍ୟାଡ଼ାମ୍ ଜଣକ ତ ଏବେ ଏଇଠି ଏଇ ଜାଗାରେ ରଖାଯାଇଛି ତାଙ୍କ ପାଇଁ ପନିସମେଣ୍ଟ ପିଆଜ ଗୋଟେ ଅଦା ଗୋଟେ ଆଉ ଲଙ୍କା ଗୋଟେ କଲରା ଗୋଟେ କାରଣ ପିଆଜ ଗୋଟେ ରଖାଯାଇଛି କ'ଣ ପାଇଁ ନା ସେ ପିଆଜଠୁ 12 feet ଦୂରରେ ଠିଆ ହେଇଛି ସେ ମୁଠୁ ଚଏସ୍ ହିଁ ନାହିଁ ତାଙ୍କର ଆଉ କିଛି ଖାଇବା ପାଇଁ ସେ ନାହିଁ ପିଆଜ ଆଉ ଗୋଟେ ହେଲା ମୁଢି ଏଇ 3 ଏଇ 2 ଜିନିଷ ସେ କେବେ ହେଲେ କହିବନି ପିଆଜଟା ବି ସେ କାଟିବନି ତେଣୁ ଆମେ ଗୋଟେ ପଟେ ଜାଣିକି ପିଆଜ ରଖିଦେଇଛୁ ଆଉ ଗୋଟେ ପଟେ କଲରା ଲଙ୍କା ଆଉ ଅଦା ରଖାହେଇଛି ତ ତାକୁ ଏଠାରୁ ଚଏସ୍ କରିବାକୁ ପଡ଼ିବ ସେ କ'ଣ ଖାଇବ ତା ତା ଇଚ୍ଛା ପନିସମେଣ୍ଟଟା ସେଇଥିପାଇଁ ଦିଆହେଇଛି ତା ଇଚ୍ଛା ଯଦି ସେ ଖାଇବେ ଯଦି ଗୋଟେ ପିଆଜ ଖାଇବେ ନହେଲେ 3 ଖାଇବେ ମାନେ କହିବା ମତଲବ କି ଯଦି ତାର ଏଠାରୁ 2 ଚଏସ୍ ତା ପାଇଁ ରହିଲା ଗୋଟେ ହେଲା ପିଆଜ ଗୋଟେ ପଟେ ହେଲା ଅଦା ଲଙ୍କା କଲରା ଆଇଦର ସେ ଖାଇବ ଯଦି ଗୋଟେ ପିଆଜ ଖାଇପାରିବ ନହେଲେ ନାହିଁ ଅଦା କଲରା ଲଙ୍କା ତାକୁ ଏକାବେଳେ ଖାଇବାକୁ ପଡ଼ିବ ତ ତା ଚଏସ୍ ଏଇଟା ତା ଚଏସ୍ ଉପରେ ଡିପେଣ୍ଡ ତ ଏବେ କୁହ ମ୍ୟାଡ଼ାମ୍ ତମେ କ'ଣ ଖାଇବା ପାଇଁ ପ୍ରିଫର କରିବ ଗୋଟେ ଖାଇବ ନା 3 ଖାଇବି ବରଂ ପିଆଜ ଖାଇବି
ମାନେ ତାକୁ ଅଦା ଖାଇବ ଲଙ୍କା ଖାଇବ କଲରା ଖାଇଦେବ ମୋତେ ପିଆଜ ନା କିନ୍ତୁ କଞ୍ଚା ସବୁ ଜିନିଷ ଅଛି ସବୁ ଜିନିଷ କଞ୍ଚା କାମୁଡ଼ି କାମୁଡ଼ି ଖାଇବାକୁ ପଡିବ ଆପଣମାନେ ତ ଶୁଣିଲେ କି ସେ ପିଆଜ ଆଉ ପିଆଜ ଖାଇବନି ଅଦା ଲଙ୍କା ଆଉ କଲରା ଖାଇବ ତ ମ୍ୟାଡ଼ାମ ଥାଳିକି ଏବେ ଧର ବେଷ୍ଟ ଅଫ୍ ଲକ୍ ଅଦା କଲରା ଲଙ୍କା ହାତ ଯାଉନି କଣ ଖାଇବ ହାତ ଯାଉନି ଏଠି ହାତ ଯାଉନି କଣ ନା ଖାଇବି ଆଗ ଜଲ୍ଦି ଜଲ୍ଦି ରଶ୍ମି ଜାଣିକି ନାଇଁ ପାଚିଲା ଲଙ୍କା ଦେଇଛି କଞ୍ଚା ଲଙ୍କା ବାହାର କହ ପାଚିଲା ଲଙ୍କା ତାକୁ ଦିଅ ମାନେ ନା ପାଚିଲା ଲଙ୍କା ବେଶୀ ରାଗ ନାହିଁ ସେଟା ଗୋଟେ ଖୁସି ସେଟା ମୁଁ ପ୍ରେମ ବୋଲି ତୁ ଭାବିନି ତୁ ଭାବେ ସେଟା ହଁ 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 ହଉ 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 କଲରାଟା କାମୁଡ଼ି ଦିଅ ଏଇଟା ଏବେ କଲରା କଲରା ମିଠା ଭାବିକି ନିକା ତୁ ଭାବେ ହେଟା କଲରାଟା ଯୋଉଟା ଖାଉଛୁ ହେଟା ପୂଜା ତୁ ଯୋଉ ତାକୁ ଚିଲଉ ଆପଣଙ୍କ ପାଖରେ ଆହୁରି ଗୋଟେ ଅଦା ରହିଯାଇଛି ବାକି ଅଛି ଆହୁରି ଗୋଟେ ଜଲ୍ଦି ଜଲ୍ଦି ବାକି ଅଛି ଆହୁରି ଗୋଟେ ବାହାର କାନି ବାହାର କରନି ଖାଇଦେ ବାହାର କଲେ ବେଶୀ ହେରା ଲାଗିବ ଖା ଖା ଖାଇଦେ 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 ଓଡ଼ିଶୀ ଡ୍ୟାନ୍ସ କରନି ତୁ ଖା ଜଲ୍ଦି ପିଆଜ ତୁ ଏ ଢୁକା ତୁ ଗୋଟେ ପିଆଜ ଖାଇ ଦେଇଦେଲେ ଯାଇ ନଥା ତୁ ତିନିଟା ଯାକ ବାଛିଛୁ କଣ ପାଇଁ ତୁ ଲଙ୍କାଟାକୁ ଇନ୍ଦି କରିଦେଇଛି କଲରାଟାକୁ ଅଧା ଖାଇଛି ସେ ପକେଇଛି ପାଣି ଦେ ପାଣି ଦେ ଇଏ କଣ ପନିଶମେଣ୍ଟ ମାନେ ପନିଶମେଣ୍ଟ ନା ସେ ତ ଲଙ୍କା ଖାଇଲାନି ଅଦା ଖାଇଲାନି କଲରା ଖାଇଲାନି ପାଣି ପିଇବାକୁ ଦିଆ ହଉଛି ତମେ କରିଛ ହେଲା ଏ ମାନେ ନୁହେଁ ମୁଁ ବି ସେଥିରେ ସାମିଲ ଅଛି କିନ୍ତୁ ଇଏ ଭଲ ଗଲାନି କିଛି ଭଲ ଗଲାନି ପାଣି ଫେଇ ଦଉଛି ଆପଣ ମାନଙ୍କୁ ଆଜିର ଭିଡିଓ ଲାଇକ୍ କରିବେ ସେୟାର କରିବେ ଆଉ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବାଏ ବାଏ।
देखी देखी देखी